ଟସର ଚାଷରେ ଲାଗି ପଡ଼ିଛନ୍ତି ଚାଷୀ। ପୋକଗୁଡ଼ିକ ଗଛର ପତ୍ର ଖାଇ ଟସର କୋଷ ପ୍ରସ୍ତୁତ କରୁଛନ୍ତି। ବୌଦ୍ଧ ଜିଲ୍ଲା ପରା ପାଞ୍ଚଖଣ୍ଡି ବିଜାପଦର ଆଦି ଗାଁରେ 30ରୁ ଉର୍ଦ୍ଧ ଚାଷୀ ଟସର ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ବାସୁଣୀ ଟସର ସମବାୟ ସମିତି ଜରିଆରେ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଜରିଆରେ ପ୍ରଥମେ ଅସନ ଅର୍ଜୁନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ବଡ଼ ହେଲା ପରେ ଗଛରେ ଅଣ୍ଡା ଛଡ଼ାଯାଇଥିଲା। ଏକ ହେକ୍ଟର ଜମିରେ ଜଣେ ଲେଖାଏଁ ଚାଷୀ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ। ଟସରକୁ ତୋଳି ସମବାୟ ସମିତି ମାଧ୍ୟମରେ ବିକ୍ରି କରୁଥିବା ବେଳେ କମ୍ ପରିଶ୍ରମରେ ଅଧିକ ଲାଭ ହେଉଥିବାରୁ ଚାଷୀ ବି ବେଶ୍ ଖୁସି। ଆଷାଢ଼ ମାସରେ ନେଙ୍ଗା ବର୍ଷକ ସେଟା ବିହନ ବାଡ଼ି ଥରେ କରସୁଁ, ତାପରେ ନେଙ୍ଗା ଏଟା ସେତୁଆଟା ଥରେ କରସୁଁ। ଏମିତିକି ତିନି ଥର ସେଟା ଚାଷ ହେସି, ଚାଷ ହେଇସାରିଲା ପରେ ସେଟା ଅଫିସ୍କେ ବୁଝାସୁଁ କେମିତି ତୁଲସୁଁ ବୋଲେ। ସେଟା ଆଜ୍ଞା ଗଛରୁ ସରକାର ଦେଇଛନ୍ତି କଟର, କଟରରେ ସେଟା କାଟିକିରି ପୁଖ ବି ଗଛ ସେ ଗଛକେ ଟ୍ରେ ଦେଇଛନ୍, ସେଥିରେ ବୁହିକି ନେସୁଁ ଆଉ ଗଛ ଲଗାସୁଁ। ତାପରେ ସେ କୁସା ହେଇସାରିଲା ପରେ ତାପରେ ତାହାକେ ଫେର୍ ତୁଲାତୁଲି କରିକିରି ଗନିକିରି ଅଫିସ୍କେ ଦେସୁଁ। ଆଘରେ ଉଡ଼ି ଯାଉଥିଲା, ଇ ବର୍ଷ ସେଟା ହେନ୍ତି କରି ବିକି ଭାଙ୍ଗି ଦେଉଥିନୁ। ଇଟା ଯେନ୍ ଦିନୁ ସରକାର ଦେଲେ ସେଦିନୁ ଅଧା ମରିଯାଉଥିଲା, ଏସୁ ବର୍ଷ ହେଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଇଥିର୍ ଲାଗି ଆମେ ଚାଷଟାକେ ବା ନାଇଁ ପାସରି ପାର୍ବାର୍କେ। ଜିଲ୍ଲାର 100 ହେକ୍ଟର ଜମିରେ ଅସନ ଅର୍ଜୁନ ଗଛ ଲଗାଯାଇ ଏହି ଚାଷ କରାଯାଉଛି। ଟସର ଚାଷ ଯୋଗୁଁ ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରୁଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଚାଷ ହୋଇଛି। ସମବାୟ ସମିତି ମାଧ୍ୟମରେ ଚାଷୀମାନେ ଏହି ଟସରର ବିକ୍ରି କରି ଆକାଉଣ୍ଟରେ ପଇସା ପାଇଥାନ୍ତି, ଫଳରେ ବିକ୍ରିର କୌଣସି ଅସୁବିଧା ହୋଇନଥାଏ। ହେଲେ ଅନେକ ସମୟରେ ପ୍ରତିକୂଳ ପାଗ ଓ ରୋଗ ପୋକ ଯୋଗୁଁ ଚାଷୀ କ୍ଷତି ସହିଥାଏ, ଏଥିପାଇଁ ବୀମା ସୁବିଧା ଦାବି କରିଛନ୍ତି ଚାଷୀ। ଆ ଚାଷଟା ଭଲ ହେଇଛେ, ଦୁସରି କ୍ଷେପି ଭଲ ନାଇଁ ହେଇପାରୁଥିଲା, ଆର୍ ବଛରକୁ ଇଟା ତିନି ଥର ହେସି, ଇ ଶୀତ ବାରିଟା ଇଟା ଭଲ ହେଇଛି। ଦେଖିକରି ବି ଆମର ଖୁସି ଲାଗୁଛି, ଆମର ଆତ୍ମାଟା ବି ଭଲ ଲାଗୁଛି। ଆମର ଇନେ 32 ସୋସାଇଟି ଅଣ୍ଡରରେ ପରାରେ ଯେନ୍ଟା ଚାଷ ଚାଲିଛି, ଏବେ 10 ହେକ୍ଟର ଜାଗାରେ 400 ଏଫଏଲ୍ରେ ଏବେ ଚାଲିଛି ରେୟରିଂ। ସେଥିରୁ ଚାଷୀମାନେ ଏବେ କାଟବାର ଉପରେ ଗଲେନ, ଟସର ବାନ୍ଧି ସାରିଲେନ, ସ୍ପିନିଂ ସରିଲାନ, ସେମାନେ ଡିମାଣ୍ଡ କରୁଛନ୍ତି ଗୋଟେ ଏଇଟା କି କ୍ରପ ଇନ୍ସୁରାନ୍ସ ପାଇଁ, ମାନେ ଅଲଗା ଚାଷରେ କ୍ରପ ଇନ୍ସୁରାନ୍ସ ମିଳୁଛି ହେଲେ ଆମ ଟସର ଚାଷରେ ନାଇଁ ମିଳିବାର, ସେଥିଲାଗି ଆମକୁ ବହୁତ ଥର ଲେଖିକି ଜଣାଲେନ, ଆମେ ବି ଉପର ଅଧିକାରୀକୁ ଲେଖିକି ଜଣେଇଛୁ, ଦେଖୁ ସେ କାଣା କହିବେ, ତାପରେ ଆମେ ଫ୍ୟାସିଲିଟି ମିଳିଲେ ଚାଷୀମାନଙ୍କୁ ନିହାତି ଦେବୁ। ଚାଷୀ ଆଗରୁ ହେଉଛନ୍ ଆଗରୁ ବେଶୀ ହେଉଛନ୍, ଏବେ ଭଲ ହେଇଛେ, ଆଗ ମରିଯାଉଥିଲା, ଏବେ ଇତର ରେୟରିଂ ତ ବହୁତ ଭଲ ହେଇଛେ, ଦେଖିକିରି ଅଲଗାମାନେ ବି କରବାର୍ ଲାଗି କହିଲେନ, ମାନେ ଡିଏଫଏଲ୍ ଦେବାର ଲାଗି। ଯଦି ସରକାରୀ ସ୍ତରରେ ଟସର ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ କରାଯାଆନ୍ତା, ଚାଷୀ ଆହୁରି ଲାଭବାନ ହୋଇପାରନ୍ତେ। ବୌଦ୍ଧରୁ ସୀତାକାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।